ମୁଁ ଗୁଡୁ ଆପଣଙ୍କୁ କ୍ଷେତ୍ର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆମ ଜମିରେ ଆମ ଧାନ ଫସଲ ଗୁଡ଼ିକ କାହିଁକି ପଡ଼ିଯାଇଥାଏ ବା ଭୂଇଁ ମାଡ଼ି ଯାଇଥାଏ କାହିଁକି ଧାନ ଗୁଡ଼ିକ ତା ବିଷୟରେ ଆଜି ଆମେ ଜାଣିବା। ଆଉ କ'ଣ କରିବା ଫଳରେ ସେଇ ଧାନ ଗୁଡ଼ିକ ପଡ଼ିନଥାଏ ତା ବିଷୟରେ ମଧ୍ୟ ଜାଣିବା। ଆସନ୍ତୁ ଆମେ ଏଇ ଭିଡ଼ିଓରେ ପ୍ରଥମେ ଜାଣିବା ଯଦି ଧାନ ଗୁଡ଼ିକ ପଡ଼ିଯାଉଛି, ଯଦି ଆପଣ ଦେଖିବେ ଯେଉଁ ଜାଗା ଗୁଡ଼ିକରେ ଧାନ ପଡ଼ିଯାଉଛି ସେଇ ଜାଗା ଗୁଡ଼ିକ ଗଛ ଛାଇ ହେଇଥିବ। ପ୍ରାୟତଃ ମୁଖ୍ୟତଃ ଦେଖିବେ କେତେ ଗୁଡ଼ିଏ ଜାଗା ବହୁତ ଜାଗାରେ ଗଛ ଛାଇ ହୋଇଥାଏ, ତା ତଳେ ଦେଖିବେ ଧାନ ଗୁଡ଼ିକ ବେଶୀ ପଡ଼ିଯାଇଥାଏ। ଆପଣ ସେଇ ଜାଗା ଗୁଡ଼ିକରୁ ଗଛ ଗୁଡ଼ିକ ହଟେଇ ଦିଅନ୍ତୁ ଯଦି ସମ୍ଭବ। ଯଦି ନାହିଁ ସମ୍ଭବ ନୁହେଁ ତାହେଲେ ଅଲଗା ଉପାୟ ଦ୍ୱାରା ଆମେ ଚେଷ୍ଟା କରିବା କି ତାକୁ ରଖିବା ପାଇଁ। ଯଦି ନାହିଁ ଅନାବଶ୍ୟକ ଗଛ ଅଛି, ଛୋଟ ଛୋଟ ଗଛ ଅଛି, ତାହେଲେ ତାକୁ ହଟେଇ ଦିଅନ୍ତୁ, ଭଲ ହେବ। ତାପରେ ଆମେ ଜାଣିବା 2 ନମ୍ବର, ଯାହାକି ଯେଉଁ ଜାଗାରେ ଦେଖିବେ ବେଶୀ ପରିମାଣରେ ସାର ପଡ଼ିଥିବ କିମ୍ବା ବେଶୀ ପରିମାଣରେ ଖତ କିମ୍ବା ଅଳିଆ କିମ୍ବା ଯଦି ଦେଖିବେ ଯେଉଁ ଜାଗାରେ ଗଦା ହେଇଥିବ ସେଇ ଜାଗା ଗୁଡ଼ିକର ଗଛ ଗୁଡ଼ିକ ବହୁତ ବଡ଼ ହୋଇଯାଇଥାଏ, ଯାହାଫଳରେ କି ସେଇ ଜାଗା ଗୁଡ଼ିକର ମୁଖ୍ୟତଃ ପଡ଼ିଯାଇଥାଏ ଧାନ ଗୁଡ଼ିକ। ଦେଖିବେ ଚେଷ୍ଟା କରନ୍ତୁ କେଉଁ ଜାଗାରେ ବେଶୀ ପରିମାଣରେ ନ ରଖିବା ପାଇଁ ଚାରିଆଡ଼େ ଖେଳେଇ ଦିଅନ୍ତୁ, ଯାହାଫଳରେ କି ଚାରିଆଡ଼େ ସବୁଆଡ଼େ ବାଣ୍ଟି ହୋଇଯାଇଥାଏ ସାରଟି, ଆଉ ସେଇ ଜାଗା ଟିକେ ପଡ଼ିନଥାଏ। 3 ନମ୍ବରରେ ଜାଣିବା, ଯଦି ଆପଣଙ୍କ ଜମିରେ ଆପଣ ବେଶୀ ପରିମାଣରେ ୟୁରିଆ ସାରକୁ ୟୁଜ୍ କରୁଛନ୍ତି ବା ୟୁରିଆ ସାରକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଗଛ ବହୁତ ବଡ଼ ହୋଇଯାଇଥାଏ, ବହୁତ ଡେଙ୍ଗା ମଧ୍ୟ ହୋଇଯାଇଥାଏ, ଯାହାକି ପବନ ମାଡ଼କୁ ଭଲ ଭାବରେ ସହିପାରିନଥାଏ, ତା ମୂଳ ଆଉ ଧାନଟି ପଡ଼ିଯାଇଥାଏ। ସେଥିପାଇଁ ଆପଣ ବେଶୀ କମ୍, କାହିଁକିନା ଧାନ ଫସଲ ପାଇଁ ୟୁରିଆ ମଧ୍ୟ ଆବଶ୍ୟକ, ଆପଣ ଯେତିକି ଆବଶ୍ୟକ ସେତିକି ୟୁରିଆ ସାର ବ୍ୟବହାର କରନ୍ତୁ। ଆଉ ଯେ ଗଛ ସୁନ୍ଦର ଦେଖାଯିବ ଆଉ ନେଳି ଦେଖାଯିବ, ସେଥିପାଇଁ ଆପଣ ୟୁରିଆ ସାର ବହୁତ ପରିମାଣରେ ୟୁଜ୍ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ଗଛ ପାଇଁ ସେତିକି ଆପଣ ୟୁଜ୍ କରନ୍ତୁ, ଭଲ ହେବ। କାହିଁକିନା ଗଛ ନହେଲେ ପଡ଼ିଯିବାର ସମ୍ଭାବନା ବହୁତ ଅଛି, ଯାହାଫଳରେ କି ଏତେ ପରିଶ୍ରମର ଫଳ ମିଳିଲା ବେଳକୁ ଶୂନ। କାହିଁକିନା ଗଛ ପଡ଼ିଗଲେ ଧାନ ଗୁଡ଼ିକ ବେଶୀ ପରିମାଣରେ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କେମିତି ଗଛ ଆପଣଙ୍କର ନ ପଡ଼ୁ। ଆଉ ତାପରେ ଆମେ ଜାଣିବା ଆପଣଙ୍କ ଗଛରେ ଯେତେବେଳେ ଆପଣ ଗଛ ଗର୍ଭାବସ୍ଥାରେ ଅଛି କିମ୍ବା ଅଳ୍ପ ଟିକେ ବାହାରେ, ସେହି ସମୟରେ ଆପଣ ପଟାସ ସାର ପ୍ରୟୋଗ କରନ୍ତୁ। କାହିଁକିନା ପଟାସ ସାର ଆପଣଙ୍କର ଗଛକୁ ରୋଗ ଠାରୁ ବଞ୍ଚାଇଥାଏ ଆଉ ମଧ୍ୟ ଆପଣଙ୍କ ଗଛର ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ଯାହାଫଳରେ କି ଆପଣଙ୍କ ଗଛ ପଡ଼ିବାର ସମ୍ଭାବନା କମିଯାଇଥାଏ। ସେଥିପାଇଁ ଆପଣଙ୍କ ଜମିରେ ଆପଣ ପଟାସ ସାରକୁ ବ୍ୟବହାର କରନ୍ତୁ, ଯାହାଫଳରେ କି ଗଛ ଏତେଟା ଆଉ ପଡ଼ିନଥାଏ। ଆଉ ଗଛ ଦେଖନ୍ତୁ, ଗଛରେ ବହୁତ ପରିମାଣରେ ପାଣି ରଖିବେ ନାହିଁ କେବେ ହେଲେ, ମାନେ ଜମିରେ, କାହିଁକିନା ଜମିରେ ବେଶୀ ପରିମାଣରେ ପାଣି ରହିଲେ ସେ ଗଛକୁ ପଡ଼ିବାରେ ବହୁତ ସାହାଯ୍ୟ ହୋଇଥାଏ। ସେଥିପାଇଁ ଆପଣ ଯେତେବେଳେ କେଣ୍ଡା ହୋଇଯାଉଛି ଆଉ ଆପଣ ବେଶୀ ପାଣି ରଖନ୍ତୁନି, ଅଳ୍ପ ଅଳ୍ପ ପାଣି ରଖନ୍ତୁ। ଆଉ ବେଶୀ ଆବଶ୍ୟକ ନାହିଁ ପାଣି, ସେଥିପାଇଁ ଆପଣ ବେଶୀ ପାଣି ଜମିରେ ରଖନ୍ତୁ ନାହିଁ, ପାଣି ହାଣି ଦିଅନ୍ତୁ। ଆଉ ଅଳ୍ପ ଅଳ୍ପ ପାଣି ରଖନ୍ତୁ, ଯାହାକି ଗଛ ବଞ୍ଚିବା ପାଇଁ ସଫିସିଏଣ୍ଟ ଯେମିତି ହେବ ସେମିତି ଆପଣ ପାଣି ରଖନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ତାପରେ ଆମେ ଜାଣିବା, ଯଦି ଆପଣ ସାର ବା ଔଷଧ ସ୍ପ୍ରେ କରୁଛନ୍ତି ତାହେଲେ ଆପଣ ଦେଖିକି ପାଗକୁ କରନ୍ତୁ, କାହିଁକିନା ସ୍ପ୍ରେ କଲା ପରେ ବହୁତ ପରିମାଣରେ ଚାନ୍ସ ଥାଏ କି ଗଛ ପଡ଼ିଯିବାର। ସେଥିପାଇଁ ଆପଣ ପାଣିପାଗକୁ ଦେଖିକି ସ୍ପ୍ରେ କରନ୍ତୁ, ସେଇଟା ବି ମଧ୍ୟ ଗୋଟେ କାରଣ ହୋଇପାରେ। ତାପରେ ଆମେ ଜାଣିବା, ଗଛରେ ଯଦି ଆପଣ ମାନେ ଧାନ କେଣ୍ଡା ବାହାରିଲା ବେଳକୁ ଆପଣ ଯଦି ୟୁରିଆ ସାର ପକାଇ ଦେଉଛନ୍ତି, କାହିଁକିନା ବହୁତ ଚାଷୀ ମୁଁ ଦେଖିଛି ଆମ ଏରିଆରେ ୟୁରିଆ ସାର ପକାଇ ଦିଅନ୍ତି, କହନ୍ତି କି କେଣ୍ଡା ଲମ୍ବା ହୋଇଯିବ ବା ବହୁତ ଅମଳ ହୋଇଯିବ। ଏଇଟା ନୁହେଁ, ଆପଣ ସେଇ ସମୟରେ ୟୁରିଆ ସାର ମଧ୍ୟ ଯଦି ଆପଣ ପ୍ରୟୋଗ କରୁଛନ୍ତି ସେଇ ସମୟରେ ବି ମଧ୍ୟ, କାହିଁକିନା ୟୁରିଆ ସାର ପକାଇଲେ ଗଛ ବହୁତ ଡେଙ୍ଗା ହୋଇଯାଇଥାଏ ଆଉ ଗଛ ମଧ୍ୟ ବହୁତ ହୃଷ୍ଟପୃଷ୍ଟ ହୋଇଥାଏ ସତ, କିନ୍ତୁ ସେଇ ଅନୁସାରେ ଆପଣଙ୍କ ମାନେ ଧାନ ଓଜନ ହୋଇଯାଇଥାଏ, ମୂଳ ହୋଇଯାଇଥାଏ। ସେଥିପାଇଁ ଧାନ ପଡ଼ିଯିବାରେ ମଧ୍ୟ ବହୁତ ସମ୍ଭାବନା ହୋଇଥାଏ।
ସେଥିପାଇଁ ଆପଣ ବହୁତ ପରିମାଣରେ ୟୁରିଆ ସାର ବ୍ୟବହାର କରନ୍ତୁ ନାହିଁ। ଯେତିକି ସମ୍ଭବ ଆଉ କ'ଣ ନିକା ୟୁରିଆ ସାର ନ ୟୁଜ୍ କଲେ ବି ଧାନ ଫସଲ ଭଲ ହେବ ନାହିଁ, କାହିଁକିନା ୟୁରିଆ ସାର ଧାନ ଫସଲକୁ ଆବଶ୍ୟକ। ସେଥିପାଇଁ ଆପଣ ୟୁରିଆ ସାର ବ୍ୟବହାର କରନ୍ତୁ। ଆଉ ମଧ୍ୟ ଆପଣ ଯେଉଁ ଜାଗାରେ ଦେଖିବେ ଡେଙ୍ଗା ଡେଙ୍ଗା ଗଛ ଲଗାଉଛନ୍ତି, ଧରିନିଅ ଆପଣ ବଡ଼ ଧାନ ଲଗାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ କି ଆଜିକାଲି ଯୁଗରେ ବହୁତ ପ୍ରକାର ଧାନ ଆସିଲାଣି, ଯେଉଁଟାକି ଛୋଟ ଉଚ୍ଚତାରେ ଛୋଟ କିନ୍ତୁ ଅମଳ ବହୁତ ଭଲ ଦେଇଥାଏ। ଆପଣ ଚେଷ୍ଟା କରନ୍ତୁ କି ସେଇ ଧାନ ଗୁଡ଼ିକ ରୋଇବା ପାଇଁ, କାହିଁକିନା ବଡ଼ ଧାନ ହେଲେ ପଡ଼ିଯିବାର ସମ୍ଭାବନା ବହୁତ ଥାଏ, କାହିଁକିନା ପବନ ହେଲା ମାନେ ବଡ଼ ଧାନ ମାନେ ପଡ଼ିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ଛୋଟ ଧାନ ବ୍ୟବହାର କରିବା ପାଇଁ। ରହୁଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ କେଉଁ ଉପରେ ଭିଡ଼ିଓ ଆଣିବା ଆପଣ କମେଣ୍ଟ ମାଧ୍ୟମରେ ମୋତେ ମଧ୍ୟ ଜଣାନ୍ତୁ। ରହୁଛି। ନମସ୍କାର। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।